ବହୁତ ସାରା ଲୋକଙ୍କର ଫୋନ୍ ହ୍ୟାଙ୍ଗ ହେଉଛି, ଆପ୍ ଚାଲୁନି, ଗେମ୍ ଓପନ୍ ହେଉନି, ମୋବାଇଲ ସ୍କ୍ରିନ୍ ଚାଲୁନି। ତ ଆଜି ମୁଁ ଏମିତି 5ଟା ସେଟିଂ ଦେଖେଇବି, ଯେଉଁଥିରେ ଆପଣମାନଙ୍କ ଫୋନ୍ ଯେତେ ହ୍ୟାଙ୍ଗ ହେଲେ ବି ପୁରା ସ୍ମୁଥଲି ଚାଲିବ, ଆଉ ଯେତେ ପୁରୁଣା ଫୋନ୍ ହଉ ବହୁତ ସ୍ପିଡ଼ ଚାଲିବ। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ, ସ୍ୱାଗତ ଜଣାଉଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆପଣ ଏମିତି ମୋବାଇଲ ସ୍କ୍ରିନ୍ ଆସିଯିବେ। ଏଠି ଉପରୁ ଟାଣିକି ସେଟିଂରେ କ୍ଲିକ୍ କରିବେ। ଏଠି ଷ୍ଟୋରେଜ୍ ଟାଇପ୍ କରିବେ। ମୋର ଆଗରୁ ଟାଇପ୍ ହେଇକି ଅଛି, ଦେଖନ୍ତୁ, ଷ୍ଟୋରେଜ୍ ଟାଇପ୍ କଲି। ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଅଧିକ MB ଯେଉଁଠି ନେଇଛି, ତାପରେ କ୍ଲିକ୍ କରି ଆପଣ ଏଠି କ୍ଲିୟର୍ କରିପାରିବେ। କ୍ଲିୟର୍ କଲେ ମୋବାଇଲ ହିଟ୍ ବହୁତ କମି ଯାଇଥାଏ ଆଉ ଅଧିକ ହିଟ୍ ହୋଇନଥାଏ ଆଗକୁ। ଦ୍ୱିତୀୟ ଷ୍ଟେପ୍ରେ ଆପଣ ପୁଣି ସ୍କ୍ରିନ୍ ଆସିଯିବେ। ଆପଣ ଯେଉଁ ଆପ୍କୁ ଅଧିକ ୟୁଜ୍ କରୁଛନ୍ତି, ସେଇ ଆପ୍ରେ ଲଙ୍ଗ୍ ପ୍ରେସ୍ କରି ରଖିବେ। ଏଠି ଆପ୍ ଇନଫୋରେ କ୍ଲିକ୍ କରିବେ, ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବେ। ଦେଖିବେ, ଏଠି କ୍ଲିୟର୍ କେଚ୍ ଅପସନ୍ ଆସୁଛି। ସବୁ ଆପ୍ର କ୍ଲିୟର୍ କେଚ୍ ଆପଣ ସବୁବେଳେ କ୍ଲିୟର୍ କରି ରଖିବେ, ଯାହାଦ୍ୱାରା ମୋବାଇଲ ହିଟ୍ କମିଯିବ। ନେକ୍ସଟ ଷ୍ଟେପ୍ରେ ଆପଣ ସ୍କ୍ରିନ୍ ଆସି ଏଠୁ ଉପରୁ ଟାଣିବେ। ତାପରେ ଏଠି ଡାର୍କ ମୋଡ଼୍ ଅଛି, ଏଟାକୁ ଡାର୍କ ମୋଡ଼୍ କରିଦେବେ। ଦେଖନ୍ତୁ, ତାପରେ ଏଇ ଯେଉଁ ବ୍ରାଇଟନେସ୍ ଅଛି, ଏଟାକୁ ଆପଣ ସବୁବେଳେ 50% ରଖିବାକୁ ଚେଷ୍ଟା କରିବେ, କାରଣ ଅଧିକ ବଢ଼େଇଲେ ମୋବାଇଲ ହ୍ୟାଙ୍ଗ ବହୁତ ଜୋର ହୁଏ ଆଉ ହିଟ୍ ବଢ଼େ ବି। ଆଉ 4 ନମ୍ବର ଟିପ୍, ସ୍କ୍ରିନ୍ ଆସି ତଳେ କ୍ଲିକ୍ କରିବେ ଆଉ ଏଠି ଯେଉଁ ଯେତିକି ଆପ୍ ସବୁ ଅଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଚାଲିଛି, ତାକୁ କ୍ଲିୟର ଅପସନ୍ରେ ସବୁବେଳେ କ୍ଲିକ୍ କରି ରଖିବେ। ଦେନ୍ ଲାଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ବି କେବେ ବି ଖରାରେ ବସି ଫୋନ୍ ୟୁଜ୍ କରିବେନି ଆଉ ଚାର୍ଜିଂ ଟାଇମ୍ରେ ଫୋନ୍ ୟୁଜ୍ କରିବେନି, କାରଣ ଏହା କରିବା ଦ୍ୱାରା ଆପଣମାନେ ବି ଦେଖିଥିବେ ଫୋନ୍ର ହିଟ୍ ବହୁତ ବଢ଼େ। ମୁଁ 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ବି ଏଇ ଷ୍ଟେପ୍ ଫଲୋ କଲେ ଆପଣଙ୍କ ମୋବାଇଲ ଯେତେ ପୁରୁଣା ହେଇଥାଉ, ପୁରା ବହୁତ ସ୍ପିଡ଼ଲି ଚାଲିବ ଆଉ ସ୍ମୁଥଲି ଚାଲିବ। ଭିଡ଼ିଓଟା ୟୁଜଫୁଲ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।